आज ହେଉଛି 1 नवंबर 2023 इतिहास पृष्ठा रे अनेक कहानी रही तेज चलतु आड़ेबा आज इतिहास पृष्ठा को आ देखा आज इतिहास ଉଣେଇଶଶହ ଅଠଷଠି ମସିହା ପ୍ରତିବର୍ଷ ନଭେମ୍ବର 1 କୁ ନ୍ୟାସନାଲ ଅଥର୍ସ ଡେ ଭାବରେ ପାଳନ କରାଯାଉଛି। ସାହିତ୍ୟିକ କାର୍ଯ୍ୟକଳାପ ସହିତ ଲେଖକମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜିର ଦିନଟିଏ। ଜଣେ ଲେଖକ ଗୋଟିଏ ଭଲ ପୁସ୍ତକ ଲେଖୁଥାଏ। ଲେଖକମାନେ ନିଜସ୍ୱ ମନର ଭାବନାକୁ କାହାଣୀ ମାଧ୍ୟମରେ ପ୍ରକାଶ କରିଥାନ୍ତି। 1928 ନଭେମ୍ବର 1 ରେ ପ୍ରଥମ ରେଡିଓ ପ୍ରସାରଣ ରୋମାନିଆରେ ପ୍ରସାରିତ ହୋଇଥିଲା। 1926 ଏବଂ 1927 ମସିହାରେ ଫ୍ରେଣ୍ଡସ୍ ଅଫ୍ ରେଡିଓ ଆସୋସିଏସନ୍ ଏବଂ ୟୁନିଭର୍ସିଟି ଇଲେକ୍ଟ୍ରୋଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଦ୍ୱାରା ରେଡିଓ ପ୍ରସାରଣ କରାଯାଇଥିଲା। ରୋମାନିଆ ରେଡିଓ ବ୍ରଡ୍କାଷ୍ଟିଂ କମ୍ପାନୀ ଔପଚାରିକ ଭାବରେ ରେଡିଓ ରୋମାନିଆ ଭାବରେ ପରିଚିତ। 1956 ନଭେମ୍ବର 1 ରେ ଦିଲ୍ଲୀ ଜାତୀୟ ରାଜଧାନୀ ଅଞ୍ଚଳ ହୋଇଥିଲା। 1911 ମସିହାରେ ରାଜଧାନୀ ଦିଲ୍ଲୀକୁ ସ୍ଥାନାନ୍ତରିତ ହେବା ପରେ ସମସ୍ତ କାର୍ଯ୍ୟକଳାପର କେନ୍ଦ୍ର ପାଲଟିଥିଲା ଦିଲ୍ଲୀ ସହର। ଭାରତର ରାଜଧାନୀ ଧାରଣା କରିଥିବା ଭାରତର ଏକ ୟୁନିୟନ ଅଞ୍ଚଳ ହେଉଛି ଦିଲ୍ଲୀ। ଏଠାକାର ସହରୀକରଣ ଆନୁମାନିକ ଜନସଂଖ୍ୟା 28 ନିୟୁତରୁ ଅଧିକ, ଯାହା ଭାରତର ବୃହତ୍ତମ ମହାନଗରରେ ପରିଣତ ହୋଇଛି। ଛତିଶଗଡ଼ ମଧ୍ୟପ୍ରଦେଶରୁ ବାଦ୍ ପଡ଼ିବା ପରେ ଛତିଶଗଡ଼ ଏକ ରାଜ୍ୟ ହେବା ପାଇଁ ଦାବି ଉଠିଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ବାର୍ଷିକ ଅଧିବେଶନରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ 1 ନଭେମ୍ବର 2000 ମସିହାରେ ଛତିଶଗଡ଼ ରାଜ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଛତିଶଗଡ଼ ହେଉଛି କେନ୍ଦ୍ରୀୟ ଭାରତର ଏକ ରାଜ୍ୟ। 1940 ନଭେମ୍ବର 1 ରେ ଜନ୍ମଗ୍ରହଣ କରିଥିଲେ ରମେଶ ଚନ୍ଦ୍ର ଲାହୋଟି। ସେ ଭାରତର 35ତମ ପ୍ରଧାନ ବିଚାରପତି ଥିଲେ। 1 ଜୁନ୍ 2004 ରୁ 1 ନଭେମ୍ବର 2005 ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ଭାବରେ କାର୍ଯ୍ୟରତ ଥିଲେ। ସେ ଜଣେ ଆଇନଜୀବୀ ସହିତ ଅର୍ଥନୈତିକ ଭାବରେ ବେଶ ଜଣାଶୁଣା ଥିଲେ। ପ୍ରଧାନ ବିଚାରପତି ଭାବରେ ସେ ବହୁ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେ ଭାରତୀୟ ଅନ୍ତର୍ଜାତୀୟ ମଡେଲ ମିଳିତ ଜାତିସଂଘର ପରାମର୍ଶଦାତା ବୋର୍ଡରେ ଜଣେ ସଦସ୍ୟ ରହିସାରିଛନ୍ତି। 1945 ନଭେମ୍ବର 1 ରେ ଜନ୍ମଗ୍ରହଣ କରିଥିଲେ ନରେନ୍ଦ୍ର ଅଚ୍ୟୁତ ଦାହୋଲକର। ସେ ଜଣେ ଭାରତୀୟ ଚିକିତ୍ସକ, ସାମାଜିକ କାର୍ଯ୍ୟକର୍ତ୍ତା, ଯୁକ୍ତିଯୁକ୍ତ ତଥା ମହାରାଷ୍ଟ୍ରର ଲେଖକ ଥିଲେ। 12 ବର୍ଷ ଡାକ୍ତର ଭାବରେ କାର୍ଯ୍ୟ କରିବା ସହିତ 1980 ମସିହାରେ ଜଣେ ସାମାଜିକ କର୍ମୀ ଭାବରେ ଯୋଗ ଦେଇଥିଲେ। ସେ ସାମାଜିକ ନ୍ୟାୟ ପାଇଁ ସମାଜର ଗତିବିଧି ସହିତ ଜଡ଼ିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।